ଜୟ ଶ୍ରୀରାମ ବନ୍ଧୁଗଣ, ସ୍ୱାଗତ ଓଡ଼ିଆ ମୋଟିଭେସନ ଜ୍ଞାନକୁ ଆପଣମାନଙ୍କୁ। ଆଜି ଆମେ ଜାଣିବା, ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କାହିଁକି ଯାଇଥିଲା, ପଛର ରହସ୍ୟ କ'ଣ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ବିସ୍ତାର ସହିତ ଆଲୋଚନା କରିବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ ଓ ଭିଡ଼ିଓକୁ ଲାଇକ୍ କରିଦେବେ। ଯେତେବେଳେ ଦଶରଥ ଯୁଦ୍ଧ କରୁଥିଲେ, ସେହି ସମୟରେ ତାଙ୍କ ସାରଥୀ ମୃତ୍ୟୁବରଣ କରିଥିଲା। ମାତା କୈକେୟୀଙ୍କୁ ଦଶରଥଙ୍କର ଦୁଇ ଦୁଇ ଥର ରଥର ସାରଥୀ ହେବା ପାଇଁ ପଡ଼ିଥିଲା। ମାତା କୈକେୟୀ ଦଶରଥଙ୍କର ଦୁଇ ଦୁଇ ଥର ସାରଥୀ ହେବା ମଧ୍ୟରେ ତାଙ୍କର ଦୁଇ ଦୁଇ ଥର ଜୀବନ ବି ବଞ୍ଚେଇଥିଲେ। ସେଥିଲାଗି ଦଶରଥ ଯୁଦ୍ଧ ଶେଷ ହେବା ସମୟରେ କୈକେୟୀଙ୍କୁ ବିବାହ କରିବା ପାଇଁ କହିଥିଲେ ଓ ତାଙ୍କୁ ଦୁଇଟି ବର ଦେବା କଥା ବି କହିଥିଲେ। କୈକେୟୀ ଦଶରଥଙ୍କୁ କହିଥିଲେ, "ମୁଁ ଦୁଇଟି ସମୟ ଆସିଲେ ଆପଣଙ୍କୁ ମାଗିବି।" ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟ ଅଭିଷେକ ହୋଇଥିଲା, ସେଇ ସେଇ ସମୟରେ ମାତା କୈକେୟୀ ଦଶରଥଙ୍କୁ ଦୁଇଟି ବଚନ ମାଗିଥିଲେ। ଗୋଟେ ବଚନ ହେଉଛି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ, ଦ୍ୱିତୀୟ ବଚନ ହେଉଛି ଭରତର ଅଯୋଧ୍ୟାର ରାଜା। ଆପଣ ଯେଉଁ ଦିନ ଠାରୁ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷର ବନବାସ ମିଳିଥିଲା, ସେଇ ସମୟରେ ରାବଣର ବି ମୃତ୍ୟୁ 14 ବର୍ଷ ହିଁ ବାକି ଥିଲା। ସେଥିଲାଗି ପ୍ରଭୁ ରାମଚନ୍ଦ୍ରକୁ 14 ବର୍ଷ ହିଁ ବନବାସ ମିଳିଥିଲା। ଆପଣମାନେ ତ ଜାଣିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ କାହିଁକି 14 ବର୍ଷ ବନବାସ ମିଳିଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ ଓ ଭିଡ଼ିଓକୁ ଲାଇକ୍ କରିଦେବେ। ଜୟ ଶ୍ରୀରାମ।